ଧାମନଗର ବ୍ଲକ ଖଡ଼ିପଦା ସ୍କୁଲର ବରିଷ୍ଠ ଶିକ୍ଷକ ତଥା ସମାଜସେବୀ ଅନେକ ଅନୁଷ୍ଠାନର ପ୍ରତିଷ୍ଠାତା ସନ୍ତୋଷ କୁମାର ରଥଙ୍କର ହୃଦଘାତରେ ଅକାଳ ବିୟୋଗରେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ଯିବା ପାଇଁ ହୁଏ ଯିବାକୁ, ଯିବାକୁ ପଡ଼ିଲା ଦେବତା ବି ଏଠି ଯାଏ। ସଭିଙ୍କ ପାଇଁ କିଏ ଏ ମର ମଣିଷ ନିରନ୍ତର ଝୁରୁଥାଏ। ଜନ୍ମ ଅଛି ମାନେ ମୃତ୍ୟୁ ଅନିର୍ବାଚ, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ପ୍ରାଣୀର ଭଲ ମନ୍ଦ ମାନେ ମରଣ କାଳେ ତାହା ଜାଣେ। ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହୋଇ ବି ଗର୍ବ ତାଙ୍କୁ କେବେ ଛୁଇଁନଥିଲା। ତାଙ୍କର ମୃତ୍ୟୁରେ ଓଡ଼ିଶା ସେଫ୍ ସୋସାଇଟି ଓ ମହାପାତ୍ର ଇନଷ୍ଟିଚ୍ୟୁଟ୍ ହୋଟେଲ ମ୍ୟାନେଜମେଣ୍ଟ ତରଫରୁ ଖଡ଼ିପଦା କବତେଶ୍ୱର ମନ୍ଦିର ନିକଟରେ ସମୂହ ଦୀପଦାନ ସହିତ ପୁଷ୍କରଣୀରେ ତେଲ ତର୍ପଣ କରାଯାଇଥିଲା। ଏଥିରେ ଅଧ୍ୟାପକ ରବିନାରାୟଣ ନନ୍ଦ, ଶିକ୍ଷାବିତ୍ ଦଧିଭବନ ମିଶ୍ର, ଓଡ଼ିଶା ସେଫ୍ ସୋସାଇଟି ପ୍ରତିଷ୍ଠାତା ଓ ସମ୍ପାଦକ ଅଭିଷେକ ପାଣିଗ୍ରାହୀ, ପୁରାତନ ଛାତ୍ର ଖଦୁପଡ଼ା ଉଚ୍ଚ ବିଦ୍ୟାଳୟ ସଭାପତି ସୀତାରାମ ନାୟକ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ଓଡ଼ିଶା ସେଫ୍ ସୋସାଇଟିର ମିଡ଼ିଆ ସେଲ୍ ଅଧ୍ୟକ୍ଷ ସରୋଜ କୁମାର ଦାସ, ମିଡ଼ିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣି, ମହାପାତ୍ର ହୋଟେଲ ମ୍ୟାନେଜମେଣ୍ଟର ଅଧ୍ୟକ୍ଷ ମଳୟ ବେହେରା, ସମାଜସେବୀ ବିଶ୍ୱକେତନ ସାମଲ, ଦେବାଶିଷ ରଥ, ଅରୂପ ରଞ୍ଜନ ନନ୍ଦ, ସତ୍ୟରଞ୍ଜନ ତ୍ରିପାଠୀ, ଅଶୋକ ବେହେରା, ଅନିଲ ଘଡ଼େଇ, ହରେକୃଷ୍ଣ ପଣ୍ଡା, ଜଗବନ୍ଧୁ ବେହେରା, ମାନସ ରଞ୍ଜନ ସାହୁ, ବିବେକ ସାମଲ ଯୋଗଦେଇ ତିଲ ତର୍ପଣ କରିବା ସହିତ ମହାକାଳ ମହାଦେବ ପାଖରେ ଏହି ମହାନ ଆତ୍ମାର ମହାଯାତ୍ରାରେ ମହାନିର୍ବାଣ ପାଇଁ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଲ ଖବର .in।